ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଖୁସିର ଖବର, ପ୍ରଥମରୁ ଅଷ୍ଟମ ପିଲାମାନଙ୍କୁ ଜୋତା ଦିଆଯିବ, ପୋଷାକ ମଧ୍ୟ ଦିଆଯିବ। ତେଣୁ ଦେଖ ପିଲାମାନେ, ସରକାରୀ ଓ ବେସରକାରୀ, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଉଚ୍ଚ ବିଦ୍ୟାଳୟ ଯେଉଁଟାକି ଷଷ୍ଠରୁ ଅଷ୍ଟମ ସମସ୍ତ ଛାତ୍ରଛାତ୍ରୀ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଯେଉଁଟାକି ଅନୁସୂଚିତ ଜାତି ଜନଜାତି ଓ ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ କ'ଣ ଦିଆଯିବ, ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୋଷାକ ଆଉ ଜୋତା ବଣ୍ଟାଯିବ। ଜଣେ ପିଲା ପିଛା 400 ଟଙ୍କା ମୂଲ୍ୟରେ 2 ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା, 2 ହଳ ମୋଜା ବଣ୍ଟନ କରାଯିବ। କେତେ ସୁନ୍ଦର କଥା! ଏଥର ପୋଷାକର ରଙ୍ଗ ପରିପାଟିରେ କୌଣସି ପରିବର୍ତ୍ତନ ହେବନି। ସମସ୍ତ ଛାତ୍ରଛାତ୍ରୀଙ୍କ ଲାଗି ନୀଳ ପ୍ୟାଣ୍ଟ, ଧଳା ସାର୍ଟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନୀଳ ଫର୍କ ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନୀଳ କମିଜ, ଧଳା ସାଲୱାର ଦିଆଯିବ। ତେଣୁ ଛାତ୍ରଛାତ୍ରୀଙ୍କୁ କଳା ରଙ୍ଗର ଜୋତା ଓ 2 ହଳ ଧଳା ମୋଜା ବଣ୍ଟନ କରାଯିବ। ଆଉ ଯେଉଁ ମାଧ୍ୟମିକ ବିଦ୍ୟାଳୟରେ ଅଷ୍ଟମ କିମ୍ବା ତଳ ଶ୍ରେଣୀ ଥିବ ସେ କ୍ଷେତ୍ରରେ ଏହି ପୋଷାକ ଲାଗୁ ହେବ ଏବଂ କୋଡ଼ ଲାଗୁ ହେବ। ସେଠାକାର ପିଲାମାନେ ନିଜ ବିଦ୍ୟାଳୟକୁ ସମ୍ପର୍କ କରିବେ, ବିଦ୍ୟାଳୟରୁ ନେବେ। ତେଣୁ ଦେଖ, SMC କିଣିବ ଜୋତା ଓ ପୋଷାକ, July 15 ସୁଦ୍ଧା ବଣ୍ଟାଯିବ ଏ ଯେଉଁ ଜୋତା ଏବଂ ପୋଷାକ। ବଦଳିବନି ପୋଷାକର ରଙ୍ଗ, ଯେଉଁ ପୋଷାକ ଆଗରୁ ଦିଆଯାଉଥିଲା ସେହି ପୋଷାକ ବଦଳିବନି, ସେହି ପୋଷାକ ରହିବ। ତ ପୋଷାକ ଓ ଜୋତାର ରଙ୍ଗ ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ, ଯେଉଁଟା କ୍ୱାଲିଟି ଡ୍ରେସ୍ ଦିଆଯିବ। ଆଉ July 15 ସୁଦ୍ଧା ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ସୁନିଶ୍ଚିତ କରାଯିବ। ତେଣୁ ଅଞ୍ଚଳର ଶିକ୍ଷାବିତ, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସ୍ୱାଧୀନ ସଂଗ୍ରାମୀ ଉପସ୍ଥିତିରେ ପୋଷାକ ଜୋତା ବଣ୍ଟନ କରାଯିବ। ତ 5000 ଟଙ୍କା କିମ୍ବା ତାଠାରୁ କମ୍ ପୋଷାକ ଓ ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟ ଲାଗି ସୂକ୍ଷ୍ମ ସ୍କୁଲ ପରିଚାଳନା କମିଟି, ତେଣୁ ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ନିକଟସ୍ଥ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ଗୁଣବତ୍ତା ବିଶିଷ୍ଟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀଙ୍କୁ ଯୋଗେଇବେ, ଦୋକାନମାନଙ୍କୁ ଭେଟିବେ ଏବଂ ଦୋକାନୀମାନଙ୍କଠୁ ତାଙ୍କ ସହିତ କଥାବାର୍ତ୍ତା କରି ଏହି ସାମଗ୍ରୀ ସବୁ ମଗେଇ ପିଲାମାନଙ୍କୁ ଦେବେ। ତେଣୁ ଏଇଟା ଗୋଟିଏ ବହୁତ ଗୁଡ୍ ନ୍ୟୁଜ୍। ତେଣୁ ପ୍ରଧାନ ଶିକ୍ଷକ, ଯେଉଁ ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟ, ଏ ପ୍ରଧାନ ଶିକ୍ଷକ ନିଜ ପାଖରେ ଗୋଟିଏ ହଳ ପୋଷାକ ଜୋତା ନମୁନା ଭାବରେ ରଖିବେ ଆଉ ପ୍ରତି 15 ଦିନ ବ୍ୟବଧାନରେ ପୋଷାକ ବିତରଣ ସମ୍ବନ୍ଧରେ ସୂଚନା ସରକାରଙ୍କର ହସ୍ତଗତ ହେବ। ଏଥିପାଇଁ ଏଇଭଳି ତଦାରଖ ମାନେ କରିବା ପାଇଁ ମଧ୍ୟ ଅଫିସର ନିଯୁକ୍ତି ହୋଇଛନ୍ତି। ତେଣୁ ବିଦ୍ୟାଳୟର ପିଲା ସଂଖ୍ୟା ଅନୁଯାୟୀ, ତେଣୁ ଏ ଯେଉଁ କମିଟି, ସ୍କୁଲ କମିଟି ଅଧିବେଶନରେ ପ୍ରସ୍ତାବ ମୁତାବକ ପ୍ରତ୍ୟେକ ଦିନ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ପିତାମାତା ଅଭିଭାବକଙ୍କୁ ଡାକି ତେଣୁ COVID-19 ମାର୍ଗଦର୍ଶିକା ନିୟମ ଅନୁସାରେ ପୋଷାକ ବଣ୍ଟନ କରାଯିବ। ତ କେତେ ସୁନ୍ଦର କଥା! ଏଇଟା ଗୋଟିଏ ସରକାରଙ୍କର କେତେ ବହୁତ ବଢ଼ିଆ ବାହାଦୁରୀ କଥା, ବହୁତ ବଢ଼ିଆ କଥା, ଯେଉଁଟାକି ପିଲାମାନେ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନଙ୍କୁ ବହି ସହିତ ସେମାନଙ୍କୁ ଜୋତା ଏବଂ ପୋଷାକ ମଧ୍ୟ ମିଳିବ। ତେଣୁ ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ତେଣୁ ଶିକ୍ଷା ସମ୍ବନ୍ଧୀୟ କୌଣସି ବି ଖବର ଏ ଚ୍ୟାନେଲରେ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍। ବନ୍ଦେ ଉତ୍କଳ ଜନନୀ।